ସଂସ୍କାର ଭଲ ହେବା ଦରକାର, ଦେହର କପଡ଼ା ନୁହେଁ। ନିଜ ଭୁଲ ଯେବେ ମଣିଷ ନିଜେ ବୁଝିପାରି ସୁଧାରି ନିଏ, ସେଠି ଆଉ କୌଣସି କୋର୍ଟ କଚେରୀ ବିଚାରପତିଙ୍କ କିଛି ଆବଶ୍ୟକତା ନଥାଏ। ଭାଇ ଓ ଭଉଣୀ ମଧ୍ୟରେ ଏତିକି ଅନ୍ତର ଥାଏ, ଯିଏ କନ୍ଦେଇକି ହସାଏ ସେ ଭାଇ, ଆଉ ଯିଏ କନ୍ଦେଇକି ବି ନିଜେ କାନ୍ଦି ପକାଏ ସେ ଭଉଣୀ। ଜୀବନରେ ଦୁଇଟି ଜିନିଷ ଗଣିବା ଛାଡ଼ି ଦିଅନ୍ତୁ, ନିଜର ଦୁଃଖ ଆଉ ଅନ୍ୟର ସୁଖ। ତାପରେ ଦେଖିବେ ଜୀବନ ସରଳ ଓ ସୁନ୍ଦର ହୋଇଯିବ। ଜୀବନରେ କର୍ମ ଏମିତି କରନ୍ତୁ, ଯେମିତି ଆପଣ ସିଂହାସନରେ ନୁହେଁ, ଲୋକଙ୍କ ମନ ଓ ହୃଦୟରେ ବିରାଜମାନ କରୁଥିବେ। ସମୟ ଚକ୍ର ବହୁତ ଜଲ୍ଦି ବଦଳିଥାଏ। କେବେ ବି ନିଜ ଚେହେରା, ଧନ ଓ ବାହୁବଳ ଉପରେ ଗର୍ବ କରିବ ନାହିଁ। ଯେଉଁଦିନ ଠାରୁ ତୁମର ହସର ମାଳିକ ତୁମେ ନିଜେ ହୋଇଯିବ, ସେଇ ଦିନ ଠାରୁ ତୁମକୁ କେହି କନ୍ଦେଇ ପାରିବ ନାହିଁ। ଦୁନିଆରେ ଲୋକଙ୍କ ମାନସିକତା ବଦଳି ଯାଉଛି। ଯିଏ ସତ କହୁଛି ତାର ସମ୍ପର୍କ ଭାଙ୍ଗି ଯାଉଛି, ଆଉ ଯିଏ ମିଛ କହୁଛି ତାର ସମ୍ପର୍କ ଅତୁଟ ରହୁଛି। ଅହଙ୍କାର କେଉଁ କଥାକୁ ନେଇ କରିବି, ଆଜି ଯାଏଁ ଯାହା ବି ପାଇଛି ସବୁ ତ ତା କୃପାରୁ। ଖରାପ କର କିମ୍ବା ଭଲ କର, ସମସ୍ତ କର୍ମର ଫଳ ଏହି ପୃଥିବୀରେ ହିଁ ଭୋଗିବାକୁ ପଡ଼ିବ। କାହିଁକି ନା ସମୟ କାହାକୁ ବି କ୍ଷମା କରେନି।